काकुड़ी दुकान रू आइलु छाड़ देकी पळे आइतला फेर जाई नै गेला गोटे पिला ता दुकान पर गाड़ी आनी गेले ना नी से केतु स्कूल छुट्टी रे आज भोजी हो फेर मने नाही ना आउछु सेठी तू कहबुनी बाबू से बॉक्स का ध हाथी आड़ी हेलो गाइस जय जगन्नाथ स्कूल छुट्टी रे फेर भोजी हो एटा सार तरफ दशहरा रे ही नतिला भोजी सार कहले भोजी करी खाइ देम पैसा देई पछरे हां गाड़ी सब तू आइ भोजी हो देखिया हो देखिए तापर परवर्ती अध्ययन करो मर्सिडीज बेंज पुणी महामिलन टू ना जा हो जाओ किंतु भोजी जारी रहू ये गोटे नुआ नुआ ड्राइवर आड़ेला ये जमा आसेनी ये नुचिक रही जाए घरे ए मंगुली टे फोन करदे এইটা আমার ভোজি লোকেশন রে ভাই চলো ভোজি করো আমার ভাইয়া আগেরে আগেরে আসিকি ଅଛି এଠି এ ভাইয়া पुणी पुराना जगह आरंभ है ए बा देख भाइया अच्छी नुचिकी सीटी रे भाइया ए मुह कौन काट दे क्या भाई हाँ तू तो आने आम जानी सब रेडी सौदा फदा आईने सब नहीं आइलु हेले आरंभ देख टोका लगिला ता काम रे आम मेन टोका लगिला ता काम रे ओ आईने पालो हाँ टे कही दे लगे पानु ना निया आम लगौଛୁ तमे लिभेब आसिक निया लिभेब आसिक राति रे ना जय जगन्नाथ पालो अरे मंद जरी लगेला रे अपा टोका अरे पवन एपटी आउची से डबाटा कैसे पड़ जाइछु रर नहीं आउची देखो भाइया हम भाइया ये देखो ना अकुतरा सार दे भाइया अंडा टप बाटे बाटे या तो जानते ये आमर ये तो भाइया एक नंबर टोका ये आम दी जन लगी पड़ी रसुण रसुण छड़िया छड़ी रे रसुण अदा रसुण मैंने छेची पकेब आम भाइया धड़ा हो कि कला हो तब खाइब ना खाइबनी कह खाइब ना खाइबनी कह ए कौन किए क्या माइला कहल किए क्या माइला रसुलगढ़ कौन रसुलगढ़ कौन तामिलनाडु आई से कहीदेलु कौन भारी भल लगुचे कहलु कौन कहलु गोटे अंदिया आमर लग पड़े भाई बाडिया टे कहने कंटेस्ट लगी आ ये पिलाटा पूरा धुआं ये पोती हो गला लगुनि चुली हाँ देख लो ये चुली लगे एक्सपर्ट
ସିଏ ରୋଷେଇ କରିବାରେ ଏକ୍ସପର୍ଟ ଆମ ସତ୍ୟ। ଆଉ ସିଏ ତ ଅଦା ରସୁଣ ଛଡ଼େଇବାରେ ଏକ୍ସପର୍ଟ। ଆଉ ଭାଇ ମୁଁ ଖାଲି ପୁରା ଦହି ପଣାଟା କାକୁଡ଼ି ସାଲଟା କରିବି ମାନେ ଅଲଗା ପ୍ରକାର ଦେଖିବ। କାକୁଡ଼ି ସାଲଟା ହେଲେ କରିବି ପୁରା ଏ ଭାଇ ଆମର କହିବେ ସମସ୍ତେ ଭାଇ କେମିତି ହୁଏ କାକୁଡ଼ି ସାଲଟା କୁହ। ପୁରା ଗୋଟା। ହଁ ଦେଖିଲ ପୁରା ଗୋଟା। ଭାଇ ଦେଖ ଇଏ ଗୋଟେ ପିଲା ରସୁଣ ଛେଚିବ ବୋଲି କହିଲା ମୁଁ ଗୀତ ନ ବଜେଇଲେ ରସୁଣ ଛେଚିବିନି। ଗୀତ ତାଳରେ ନାଦି ଦେଇ ଯାଉଛି ଟୋକା। ଗୀତ ତାଳରେ ନାଦି ଦେଇ ଯାଉଛି ଯେ ରସୁଣ କାନ୍ଦି ପକେଇଲାଣି ତା ଭିତରେ। ଭାଇରେ ସିଆଡ଼େ ଅନେଇ ଛେଚୁନି ସିଝିବ କାନ୍ଦି ପକେଇଛି। ଇଏ ଆମର ମ୍ୟୁଜିକ୍ ମ୍ୟାନ୍ ହେଇଯାଇଛି। ଆଉ ସିଏ ଦି ଜଣ ସିଆଡ଼େ ଗୋଟେ କ'ଣ କଲଣି। ଟୋକା ଆମର ପୁରା ରେଡି ଭାଇ ଭାତ କରିସାରିଲେଣି ଆସୁ ଆସୁକା। ଓ ଭାଇ ଶୀଘ୍ର କର ଆସିଲଣି ସବୁ ନହେଲେ ବାଡ଼େଇ ପକେଇବେ। ଟୋକା ଆମର ଭାତ କରିକି ରେଡି। ଭାଇ ଭିଉ ଦେଖୁଛ ଭିଉ ପଛପଟର ଭିଉ ଭାଇ ଏମିତିଆ ଜାଗା କେଉଁଠି ପାଇବ ତମେ। ପୁରା ଦେଶୀ ବାଳକ ଦେଖୁଛ ପୁରା ଚାରିଆଡ଼େ ପୁରା ହରିଆଲି ଭାଇ ପୁରା ଦେଶୀ ଟୋକା ଆମର। ଭାଇ ଦେଖୁଛ ଜାଗା ପ୍ଲେସ୍ ଦେଖୁଛ ଭାଇ ନଙ୍ଗା ପ୍ଲେସ୍ ଭାଇ। ଯୁଆଡ଼େ ଦେଖିବ ପୁରା ଶାନ୍ତି ଲାଗିବ ତମକୁ ଭାଇ। ଜାଗାଟା ସେଇଭଳିଆ ଏଇଠି ହେଇଛି। ହେଲେ କିନ୍ତୁ ଆମ ଦହିପଣାଟା ଆଗ ହବ ତାପରେ ଦେଖିବା ଯାହା ହଉଛି କରିବା ଆଉ। ଦହିପଣାଟା ହବ ନା ନା କ'ଣ କହୁଛୁ ଆନନ୍ଦ ଦହିପଣାଟା ହବ ନା ନାଇଁ। ଆମର ଅଛି ପିଇବାକୁ ସେଦିନ ଅଣ୍ଡାଟା କହିବା ମତେ ବୋତଲରେ ଦିଅ ମୁଁ ପିଇବି କହୁଛି ବା ଖାଇଲ ସେ ଟୋକା ମତେ କହୁଛି ମତେ ବୋତଲରେ ଦିଅ ମୁଁ ପିଇବି। କ'ଣ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପୁରା ଛେଚି ଦେଇଛି। ଆଉ ଇଏ ପୁରା ଦହି ଗଲା। ଭାଇ ପୁରା ରେଡି ଦହିପଣା ପୁରା କଷ ଦେଖା ପପୁ ଆମର ଆରମ୍ଭ କଲେ ଫାଷ୍ଟ କେନ୍ ଲାଗୁଛି ରେଡି କଷ କଷ ତ ଟିକେ କୁହ ଲାଇକ୍ କରିବେ କ'ଣ ଭାଇମାନେ ଦେଖୁଛନ୍ତି କିଛି କହିବନି। ଲାଇକ୍ ସବସ୍କ୍ରାଇବ୍ କରିବା ସେୟାର କରିବା ରେଡି ପପୁ କେନ୍ ଲାଗୁଛି ଓ ରେଡି ଦେଖିଲ ଭାଇ ପଣାଟା ପୁରା ରେଡି ହେଇଛି। କ'ଣ କହୁଛନ୍ତି ଭାଇ ଆମର ଗୀତ ତାଳେ ତାଳରେ ପୁରା କାମ କରୁଛି ଆଉ। ସିଏ ପୁରା ଗୀତ ତାଳରେ କାମ କରୁଛି ରେ ଭାଇ। ଆନନ୍ଦ ଭାଇ ଟିକେ ନାଚିଲୁ କେମିତି ନାଚୁଛୁ ଓ ବୋପାଲୋ। ଭାଇ ଚୁଲି ଦେଖୁଛ ନିଆଁ ମାନେ ଅଲଗାରେ ଏଠି ଘାଣ୍ଟି ହଉନି ଭାଇ। ହଁ ଦେୟା କଲୁ ହଁ ବହକାଲିଆରେ ପୁଅ ଇଏ ବାଗେଇ କର ଲୋଡ଼ି ପଡ଼ିବ ଦେଖୁଛ ଭାଇ। ଭାଇ ନିଆଁଟା ହଉଛି ପୁରା ପବନଟା ଯୋଉ ହଉନି କି ରୋଷେଇଆ ବର୍ତ୍ତମାନ ଚୁଲି ଜାଳିଆରେ ବ୍ୟସ୍ତ। ଘାଟରେ ପୁଅ ଘାଟ ତାକୁ ଆମ ହାତ ପଡ଼ିଗଲା ଭାଇ। ଆମ ହାତର ଚୁଟି ସବୁ ପଡ଼ିଗଲା କାଟୁଥିଲି।
ଟୋକା କ'ଣ ଗାମୁଛା ଦେଇକି ଘାଣ୍ଟିବ। ଆଉ ଆମ ମଉସା ଆସିନଥିଲେ ଏବେ ଆସିକି ପହଞ୍ଚିଲେ। ମଉସା ଟିକେ ହରିବୋଲ ପକେଇଦିଅ। ଜୟ ଜଗନ୍ନାଥ। ଆଉ ଏଠି ତ ଆମ ଭାତଟା ହେଇକି ଥୁଆ ହେଇଛି ଆଉ ଚାଲିଛି ସବୁ ରେଡି ଏମିତି ଆଉ ସବୁବେଳେ ଏମିତି କରିବ ନା ଆଉ ନା କ'ଣ ମଜାମସ୍ତି ଟିକେ ଏଇ ତ ଜୀବନ ଆଉ ଟିକେ କହିଦିଅ ହଁ ରେଡି। କାକୁଡ଼ି କଟା ହେଉଛି ସାଲଟ ହବ। ତୁ ଇଆଡ଼େ କ'ଣ ବୁଲୁଛୁ ସିଆଡ଼େ ତରକାରୀ ପଡ଼ିଛି। ରାବଣ ପୋଡ଼ି ଦେଖ ରାବଣ ପୋଡ଼ି ନା କ'ଣ ଇଏ ଯୋଉ ଇଏ କ'ଣ ରାବଣ ମହିଷାସୁର ଶୋଇଛନ୍ତି। କମେଡି ଭଳିଆ ଜୋଇଁ ପୁଅ ଆଇଛି ସବୁ ସଇଲା ବେଳକୁ। ଇଏ ତ ଆମ ରୋଷେଇ ଛାଡ଼ିକି ଆସି ସାଲେଟରେ ମାତିଲାଣି। ଆସୁ ଆସୁ ଦେଖ କ'ଣ କରୁଛି। ଆମରି ଭିଡ଼ିଓ ଏଇଠି ବସିକି ନିଜେ ଦେଖୁଛି। କହିବ ଆଉ ରେଡ଼ି ଦେଖ ଭିଉ ଇନକ୍ରେଜ୍ କର ସବୁ। ଏଠି ପୁରା ଭାତ ପାମ୍ପଡ଼ ରେଡ଼ି। ଏଠି ତରକାରୀ ହେଇକି ଥୁଆ ହେଇଛି। ଆମର ଏଠି ଦହି ଗୋଳଉଛନ୍ତି ଚିକେନ ଆଜି କିନ୍ତୁ ଚିକେନ ଅଛି ମାଉଁସ ପୁରା ଅଛି ଆଜି। ଆଉ ଏଇଟା କାକୁଡ଼ି ସାଲଟ ଆଉ କାକୁଡ଼ି ସାଲଟ ରେଡ଼ି। ଖାଲି ଆସିବେ ସବୁ ଆସିଲେ ଖାଇବା। ଯାଇଛନ୍ତି 2 ଜଣ କ'ଣ ମଦ ପାଇଁ। ଇଏ କହିଲା ଇଏ ମଦ ପିଇବ ଆଉ ଆମ ମଉସା ମଦ ପିଇବେ। ଇଏ ଭାଇ ମଦ ପିଇବେ ଆଉ ଇଏ ପିଇବେ ଆଉ ମୁଁ ସେ ମଦ ପିଇବି ହେଲା। ଆସିଲା ମଦ ଟୋକା ନେଇକି ଆଇଲେ ମଦ ଆଉ ତା ସାଙ୍ଗରେ ଆଣିଛନ୍ତି ମାଲେ। ଇଏ କି ମଦ ଆଇଲ ମଦ। ହଉ ଦେଖିଆ ଖାଇବା ସବୁ ଏବେ ରେଡ଼ି। ଖାଲି ଖାଇବା ଆଉ ଖାଇଦେଇ ଘରକୁ ପଳେଇବା। ହଁ ସନ୍ଧ୍ୟା ହବ 11ଟା ଆଜି ରାତି ହବ ଭସାଣି ଦେଖିବାକୁ। ହଁ ଖାଇଲା ବେଳେ ଦେଖ ସେ ଟୋକାର କୋଉର ରଙ୍ଗ ତାର ଭୟଙ୍କର ହସ ହସୁଛି। ରେଡ଼ି ମାନେ ଖାଇବା ଷ୍ଟାର୍ଟ ହବ। ଭାଇ ଆମର ବାଢୁଛନ୍ତି ଆଉ ପ୍ୟାକ୍ ବନଉଛି ରେ ଭାଇ। ଇଏ ଆମର ପ୍ୟାକ୍ ଟୋକାଟା ଇଏ। ହଁ ଆଉ ପ୍ୟାକ୍ ମାନେ ଇଏ କହୁଛି ମଦ ପିଇବ। ଏତେ ପାଗଳା ବାଇଆ ଇଏ ମଉସା। ହଁ ଏ ନାକ ଚିପିକି ପିଅ। ମୋର ଏଇଟା ଭାଇ ଲାଷ୍ଟ ପ୍ୟାକ୍। ମୁଁ ଅଧିକା ପିଇପାରିବି। ଆଗରେ ପିଉ ନିଶା ହେଇଯିବ। ହାଲକେ କିଛି ପ୍ୟାକ୍ ନେଇ। ଆମର ଏଇଟା କ'ଣ ଓଲ୍ଡ ମଗ ଦେଖ ଓଲ୍ଡ ମଗ। ଭାଇ ଖାଇବା ରେଡ଼ି। ସାଲଟ ପାମ୍ପଡ଼ ଚିକେନ ତରକାରୀ ଭାତ ଆଉ ବାକାଡ଼ି ବ୍ଲାକ୍ ଏ କ'ଣ ଲେମନ ବ୍ଲାକାଡ଼ି ଲେମନ ଆଉ ଏଠି ଆଉ ଖାଇବା ଆଉ। ଭାଇ ଆମର ଦଉଛନ୍ତି ଆଉ। କେମିତି ହେଇଯିବେ ଖାଇବା ପପୁ ମଉସା ଆନ୍ଦିଆ ଓକେ ତ ଆମର ଆଇଲେ ରେ ଅଛି ଦଉନ ଏମିତିରେ ପେଟ ବାଜିଲେ ଆଳୁ
ଦେଖ ଦାନ ପକାଉଛି ରେଡି ଚୁଟି ଏ ଯା ମାଛ ଯା ବା ଆଉ ଏତେ ଟଙ୍କା ଗଲା ଯା ଭୋଜି ସବୁ ସରିଲା ରେଡି ନାଇଁ ଟୋକା ମାଜି ଦେଇକି ଆଜି ଆଗୁଆ ମାରି ଦେଇଛି ତାପରେ ବହିନ୍ତି ଆଉ ତାପରେ ଯିବା ଘରକୁ ଆଉ ଚାଲ ଭାଇ ଟୋକା ପୁରା ପୋଛିଲା ପୁରା ଚାଟି ସାରିଲେଣି ସକାଳୁ ପେଣ୍ଟଟା ପଡ଼ିଗଲା କାହାର ପକେଇଥିଲୁ ଏଇଟା ଆମ ଜଇଁ ପୁଅ ସଇଲା ବେଳକୁ ଆଇଥିଲା ମାଲଟା ନେଇକି